ଜ୍ଞାନୀ ଭକ୍ତ ବୃନ୍ଦମାନେ, ଆଜ୍ଞା ଗୋଟିଏ ନାରୀ ଯଦି ଚାହିଁବ ନା, ଗୋଟିଏ ସ୍ତ୍ରୀ ଯଦି ଚାହିଁବ ଗୋଟେ ହସ ଖୁସିର ସଂସାରଟେ ନିଜ ହାତରେ ତିଆରି କରିଦେବ, ତାର ଏଟା ବାଁ ହାତର ଖେଳ ଆଜ୍ଞା। ଗୋଟେ ସ୍ତ୍ରୀ ଯଦି ଚାହିଁବ, ଆଉ ହଁ ଆଉ ଗୋଟିଏ ସ୍ତ୍ରୀ ଯଦି ଚାହିଁବ କେତେ ହସ ଖୁସିର ମନ୍ଦିର ଭଳିଆ ଘରଟିକୁ ଗୋଟିଏ ନର୍କ କୁଣ୍ଡରେ ପରିଣତ କରିଦେବ। ପୁରୁଷ ଚାରି ଜାତି, ନାରୀ ଚାରି ଜାତି। ହଁ, ପୁରୁଷ ନାରୀଙ୍କ ଭିତରେ ଯଦି ଆମେ ଦେଖିବା, ବାସ୍ତବରେ ପୁରୁଷମାନଙ୍କ ଭିତରେ ଶଶକ ଜାତୀୟ ପୁରୁଷ ଏବଂ ମୃଗ ଜାତୀୟ ପୁରୁଷ, ଏଇ ଦୁଇ ଜାତୀୟ ପୁରୁଷ ହେଲେ ଶ୍ରେଷ୍ଠ। ନାରୀ ଜାତିର ଭିତରେ ପଦ୍ମିନୀ ଜାତୀୟ ନାରୀ ଆଉ ତ ମିଳୁନାହାନ୍ତି ଆଜ୍ଞା। ପଦ୍ମିନୀ ଜାତୀୟ ସ୍ତ୍ରୀ ଯିଏ ନା, ସିଏ ଯୁଆଡ଼େ ଯାଉଥିବ ତା ପଛେ ପଛେ ଭ୍ରମର ଗୁଡ଼ାକ ଉଡ଼ି ଉଡ଼ି ଯାଉଥିବେ। ହଁ, କାହିଁକିନା ତା ଦେହରୁ ସବୁବେଳେ ପଦ୍ମଗନ୍ଧ ହିଁ ବାହାରୁଥାଏ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ସବୁବେଳେ ପଦ୍ମଗନ୍ଧ ବାହାରୁଥାଏ। ଦେଖନ୍ତୁ, ଜଣେ ବ୍ରାହ୍ମଣ ଥିଲେ। ଏ ବ୍ରାହ୍ମଣ ଚିନ୍ତା କଲେ, ଯେତେବେଳେ ଯୁବକ ଅବସ୍ଥାକୁ ଆଇଲେ, ତାଙ୍କ ବାପା ମା ଚିନ୍ତା କଲେ ଗୋଟିଏ ବୋଲି ପୁଅ ନା, ବାହାଘର କରିଦେବା। ବାହାଘର କରିଦେଲେ। ଯଦି ବିବାହ କରିଦେଲେ, ବାହାଘର ସରିଗଲା। ବିବାହ ସରିଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରହିଲେ। ଇଏ ବ୍ରାହ୍ମଣ ଆଉ ତା ସ୍ତ୍ରୀ ଦୁଇ ଜଣ ଯାକ ରହିଲେ। ବାପା ବୁଢ଼ା ହେଲେଣି, ମା ବୁଢ଼ୀ ହେଲାଣି, କିନ୍ତୁ ଏ ବ୍ରାହ୍ମଣ ଯୁବକଟି ଯାହାକୁ ବିବାହ କଲା, ଏ ସ୍ତ୍ରୀର ପ୍ରକୃତି ଏତେ ଭଲ ନୁହଁ। ଇଏ ଘରକୁ ଆସିବା ପରଠଉଁ ପ୍ରତିଦିନ ତା ସ୍ୱାମୀର କାନରେ କହିଲା, ଗୋଟେ କଥା କହିବି ନା କ'ଣ? ତା ସ୍ୱାମୀ ପଚାରୁଛି କ'ଣ? ସ୍ତ୍ରୀ କହିଲା, ଏ ଅନେଇଲ, ମୋ ସାଙ୍ଗ ବହୁତ ବଡ଼ ବଡ଼ ଘରୁ, ଆମର ତ ବଡ଼ ଘରର ନା, ବହୁତ ଧନୀ ଘର ଆମର, ଆଉ ମୋର ବହୁତ ଧନୀ ଘରମାନଙ୍କରୁ ମୋ ସାଙ୍ଗମାନେ ସବୁ ଆସୁଛନ୍ତି। ମୁଁ ଭାବିଲିଣି ତୁମକୁ ଚଉଠି ରାତିରୁ କହିବା ପାଇଁ, ଏପର୍ଯ୍ୟନ୍ତ କହିନଥିଲି, ଆଜିକି 5 7 ଦିନ ହେଲାଣି ତ ସେଇଥିପାଇଁ କହୁଛି। କହିଲା କ'ଣ କହୁନ କୁହ। କହିଲା ନାଇଁ, ମୁଁ କ'ଣ କହୁଥିଲି କି, ସାଙ୍ଗ ମୋ ସାଙ୍ଗମାନେ ବହୁତ ବଡ଼ ଘରର ଝିଅ, ସେମାନେ ଆସିବେ, ଆଉ ବହୁତ ବଡ଼ ବଡ଼ ଲୋକମାନେ ତ ଏଠିକି ଆସିବେ, ଆଉ ତମ ବାପା ମା ଦୁଇ ଜଣ ଯାକ କେଡ଼େ ଅପରଛନିଆ ଦିଶୁଛନ୍ତି କହିଲ? ହଁ, ଅପରଛନିଆ ଲୁଗାପଟା ଗୁଡ଼ା ପିନ୍ଧୁଛନ୍ତି, ଦେଖିବାକୁ ଭାରି ଅପରଛନିଆ, ବୁଢ଼ା ଚମ ଧୁଡ଼ୁ ଧୁଡ଼ୁ, ଆଉ ତେଣୁକରି ସେମାନେ ମୋ ସାଙ୍ଗମାନେ ଆସିଲେ ଟିକେ ଖରାପ ଭାବିବେ। ଗୋଟେ କାମ କର, ତମେ ବାପା ମାଆଙ୍କୁ ବରଂ କହିଦେଇଥାଅ, ସେମାନେ ଟିକେ ବାଡ଼ି ପଟରେ ଅଲଗା ଆଡ଼େ ଟିକେ ରହିଯାଇଥିବେ, ମୋ ସାଙ୍ଗମାନେ ଯିବା ପରେ ସେମାନେ ଘରକୁ ଆସିବେ। ପୁଅକୁ ବାଧିଲା ଏକଥା, କିନ୍ତୁ ପୁଅ ତା ସ୍ତ୍ରୀକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତା ସ୍ତ୍ରୀକୁ। ତଥାପି ପୁଅ କହିଲା, କହିଲା ଶୁଣ, ମୋ ବାପା ମା ରହିବେ ବାହାରେ, ତମ ସାଙ୍ଗମାନଙ୍କ ପାଇଁ ବାହାରେ ରହିବେ, ଏଇଆ କହୁଛ ନା? ହଁ, ନାଇଁ ସେମିତି ହବନି, ବରଂ ତମ ସାଙ୍ଗମାନଙ୍କୁ ମୋ ବାପା ମାଙ୍କର ପରିଚୟ ତମେ ନ ଦେଇପାର, କିନ୍ତୁ ସେମିତି ହବନି। ଗଲା କିଛି ଦିନ, ଇଏ ସ୍ତ୍ରୀ ନୀତି କାନ ପାଖରେ ନୀତି କହିଲା। କଥାରେ କହନ୍ତିନି ମା ମାନେ ଗୋଟେ ଢଗ କହନ୍ତିନି, ପାଖରେ ଶୋଇ କାନରେ କହି ତା କଥା କି ଅନ୍ୟଥା ହୋଇ, ନୀତି କାନ ପାଖରେ ପୁଟରୁ ପୁଟରୁ ନୀତି ହେଲା, ବାପା ମାଆଙ୍କୁ ଦୁଇ ଜଣଙ୍କୁ ନେଇକି ଅନାଥାଶ୍ରମରେ ଛାଡ଼ିଦିଅ, ବାପା ମା ଦୁଇ ଜଣଙ୍କୁ ନେଇକି ଅନାଥାଶ୍ରମରେ ଛାଡ଼ିଦିଅ। ଇଏ ପୁଅ ବୁଝାଏ, ଏ ଶୁଣ, ମୁଁ ହେଉଛି ବାପା ମାଆଙ୍କର ଗୋଟିଏ ବୋଲି ପୁଅ, 9ଟା ଅଛି ନା 6ଟା ଅଛି, ଆଉ କାହା ପାଖକୁ ପଳେଇବି, ଆଉ କାହା ପାଖରେ ରହିବି? ମୁଁ ମାରିଲେ ମୁଁ, ତାରିଲେ ମୁଁ, ମୁଁ ତ ଏକମାତ୍ର ପୁଅ ନା, ତେଣୁ ତୁ କାହିଁ ସେମିତି କହୁଛୁ? ବାପା ମା ଦୁଇ ଜଣ ଥାଆନ୍ତୁ ଆମ ପାଖରେ, ଆରେ ତାଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିବ। କାଲି ରାତି ପାହିଲେ ତୁ ମା ହେଇପାରୁ, ମୁଁ ବି ବାପା ହେଇପାରେ, ତେଣୁକରି କାହିଁକି ବାପା ମାଆଙ୍କୁ ଅନାଥାଶ୍ରମରେ ଛାଡ଼ିବା, ତାଙ୍କ ଆତ୍ମାକୁ ବାଧା ଆସିବ। କିନ୍ତୁ ସ୍ତ୍ରୀ ନୀତି କହେ, ଅନାଥାଶ୍ରମରେ ଛାଡ଼, ଅନାଥାଶ୍ରମରେ ଛାଡ଼, ନଚେତ ମତେ ନେଇକି ବାହାରକୁ ଚାଲ, ନୀତି କହେ। ଇଏ ବ୍ରାହ୍ମଣ ଚିନ୍ତା କଲା, କହିଲା ଠିକ ଅଛି, ଠିକ ଅଛି, ତୋରି କଥା ହିଁ ହବ, ବାହାର ମୋ ସାଙ୍ଗରେ ବାହାର, ବାପା ମା ତାଙ୍କର ଘରେ ଥାଆନ୍ତୁ, ଆମେ ଯିବା, ହେଲା, ଆମେ ବୁଲି ବୁଲି ଯିବା, ଆମେ ଆମର ଯେଉଁଠି ଇଚ୍ଛା ହେବ ସେଇଠି ରହିବା, ଆମେ ବୁଲିବା ଆଉ କ'ଣ। କାରଣ ଇଏ ବ୍ରାହ୍ମଣ ତା ସ୍ତ୍ରୀକୁ ବହୁତ ଭଲ ପାଏ, ତେଣୁ ତା ମନରେ କଷ୍ଟ ଦେବାକୁ ଇଏ ଆଦୌ ଚାହେଁନି। ହଁ, ସେ ଯାହା ଚାହୁଁଛି ସେଇଆ ହଉ, ଆଉ ଯାହା ଭାବୁଛି ସେଇଆ କରୁ। ବ୍ରାହ୍ମଣ ଏଇଆ ଚିନ୍ତା କରି ବାପା ମାଆଙ୍କୁ ଯାଇକି ବୁଝେଇଲା। କହିଲା, ବାପା ଦେଖ, ମା ଶୁଣ, ମୋ କଥା ମାନ। ମା, ତୁ କ'ଣ ଚାହୁଁନୁ ମୁଁ ମୋ ସଂସାରଟି ହସି ଖେଳିକି ଚାଲୁ ବୋଲି? ମା ଆଖିରେ ଦିଟୋପା ଲୁହ। ମା କହିଲା, ଆରେ ହେଇ, କୋଉ ମା ଚାହିଁବ ମୋ ପୁଅର ସଂସାର ଭାଙ୍ଗି ଯାଉ ବୋଲି? କୋଉ ମା ଚାହିଁବ ନା କୋଉ ବାପ ଚାହିଁବ? କହିଲା, ମା, ମୁଁ ଭଲ କି ଜାଣିଛି ମା, ମୋ ସ୍ତ୍ରୀର କଥା ତମମାନଙ୍କୁ ଆଘାତ ଦଉଛି, କିନ୍ତୁ ମୁଁ କ'ଣ କରିବି ମା? ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା, କିଛି ତ କରିପାରିବିନି। ତେଣୁ ମା, ତୋର ବାପାଙ୍କର ତମେ ଦୁଇ ଜଣ ଘରେ ଥାଅ, ବରଂ ମୁଁ ତାକୁ ନେଇକି ଯାଉଛି କୁଆଡ଼େ ଟିକେ ବାହାରେ ବୁଲେଇ ଆଣିଲେ କିଛି ଦିନ ତା ମନ ଟିକେ ଥଣ୍ଡା ହେଇଯିବ, ତାକୁ ବି ଟିକେ ଭଲ ଲାଗିବ, ତା କଥା ବି ରହିବ। ହେଁ, ନିଜ ସ୍ତ୍ରୀକୁ ଧରି ଏ ବ୍ରାହ୍ମଣ ଯୁବକ ବୁଲିବାକୁ ବାହାରିଲା। ଚାଲି ଚାଲି ଯିବେ, ହେତେବେଳେ ଗାଡ଼ି ନା ଘୋଡ଼ା କ'ଣ, ଚାଲି ଚାଲି ବାହାରିଲେ। ଆଜ୍ଞା, ବିରାଟ ଘଟଣାଟିଏ ରାସ୍ତାରେ ଘଟିଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାଲିଛନ୍ତି ଜଙ୍ଗଲ ଭିତରେ, ମନ ଖୁସିରେ, ବସନ୍ତ ସମୟ, ଚାଲି ଚାଲି ଯାଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, କେହି ନାହାନ୍ତି। ହେଁ, ଚାଲିଛନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବେ, ବୁଲିବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛନ୍ତି, ହସ ମଜା ଥଟା ତାମସା ହେଇ ହେଇ ଯାଉଛନ୍ତି ରାସ୍ତାରେ, ଭଲ ଲାଗୁଛି। କିଛି ବାଟ ଗଲା ପରେ ଜଙ୍ଗଲ ପାଖରେ ବସି ତା ସ୍ତ୍ରୀଟି ବସି ପଡ଼ିଲା। କହିଲା, କ'ଣ କରିବା? ବ୍ରାହ୍ମଣ ଯୁବକ କହିଲା, କ'ଣ ହେଲା? କହିଲା, ମୋତେ ଭୀଷଣ ଶୋଷ ହେଲାଣି, ଟିକେ ପାଣି କେଉଁଠୁ ଆଣିଦିଅନ୍ତନି। କହିଲା, ଠିକ୍ ଅଛି, ତୁ ଏଠି ଥା, ମୁଁ ଯାଉଛି ପାଣି ନେଇକି ଆସିବି। ହେଲା, ଥା। ବ୍ରାହ୍ମଣ ଯୁବକ ଦୌଡ଼ି ଦୌଡ଼ି ଗଲା। ନିକଟରେ ନଦୀଟିଏ ଥିଲା। ପାଣି ଗୋଟିଏ ପାତ୍ର ନେଇକି ସେଥିରେ ପାଣି ଟିକେ ଧରିକି ଯେତେବେଳେ ଫେରିଲା, ଫେରିକି ଆସିକି ଯେତେବେଳେ ଅନେଇ ଦେଲା, ତା ହୋସ ଉଡ଼ିଗଲା। ମାନେ ଏତେ ଭଲ ଯେଉଁ ସ୍ତ୍ରୀକୁ ପାଉଥିଲା, ସିଏ ପାଣି ଥରେ ମାଗିଛି, ଏ ପାଣି ଆଣିକି ଆସିକି ପହଞ୍ଚିଲା ବେଳକୁ ତା ସ୍ତ୍ରୀଟି ସେଇଠି ପଡ଼ିକି ମରିଯାଇଛି, ଜୀବନ ନାହିଁ ତା ସ୍ତ୍ରୀ ଦିହରେ। ବ୍ରାହ୍ମଣ ଯୁବକ ଯିଏକି ଏତେ ଭଲ ପାଉଥିଲା, ଯେଉଁ ସ୍ତ୍ରୀ ପାଇଁ ତା ବାପ ମାଙ୍କୁ ପର କରିକି ତାକୁ ଧରିକି ପଳେଇ ଆଇଲା, ଆରେ ସିଏ ମରିକି ପଡ଼ିଛି। ବହୁତ କାନ୍ଦିଲା, ଏତେ ଭଲ ପାଉଥିଲା, ମୁଣ୍ଡକୁ ବାଡ଼େଇକି ସେଠି କାନ୍ଦିଲା ବ୍ରାହ୍ମଣ ଯୁବକ। ତା କାନ୍ଦ ଦେଖି ବନଦେବୀ ଦୟା କଲେ। ଯେଉଁ ବନଦେବୀ ଥିଲେ, ଶୂନ୍ୟରେ ବାଣୀ ମାଧ୍ୟମରେ କହିଲେ, କହିଲେ, ଶୁଣ ଏ ବ୍ରାହ୍ମଣ ଯୁବକ। ଏ ଚାରିଆଡ଼ୁ ଅନେଇଲା କିଏ ଡାକିଲା ବୋଲି। କହିଲା, ତୋ ସ୍ତ୍ରୀକୁ ତୁ ବହୁତ ଭଲ ପାଉନା? ବ୍ରାହ୍ମଣ ଏମିତି ମୁଣ୍ଡ ଟୁଙ୍ଗାରିଲା। କହିଲା, ଶୁଣ, ଯଦି ଭଲ ପାଉ, ତୋ ସ୍ତ୍ରୀକୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ଗୋଟେ କାମ କର। ନା କ'ଣ? ହାତରେ ଟିକେ ପାଣି ଧ। ନା ହଁ। ସେ ପାଣି ଚଳାଟା ଧରିକି କହ, ହେ ଧର୍ମ ଦେବତା ସାକ୍ଷୀ ରହିଲ, ମୁଁ ମୋ ଆୟୁଷରୁ ଅଧା ମୋ ସ୍ତ୍ରୀକୁ ଦାନ କରୁଛି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଏହା କହି ପାଣି ଚଳାଟା ଫୋପାଡ଼ି ଦେ। କହିଲା, ଏତିକି କହିଦେଲେ କ'ଣ? କହିଲା, ତୋ ଆୟୁଷର ଅଧା ତା ପାଖକୁ ପଳେଇବ, ସେ ବଞ୍ଚିବ। ବନଦେବୀ କହିଲେ। କହିଲା, ଠିକ୍ ଅଛି। ଆଉ ହଁ, ଏଇଠି ବନଦେବୀ କହିଲେ, ତୋର ଯେଉଁଦିନ ଇଚ୍ଛା ହେବ ତା ପାଖରୁ ତୋ ଆୟୁଷ ନେଇଯିବା ପାଇଁ, ସିଏ ଯଦି ହାତରେ ପାଣି ଟିକିଏ ଧରିକି ତୋ ଆୟୁଷଟା ତୋତେ ଫେରେଇ ଦେଲା, ତାହେଲେ ତୋ ଆୟୁଷ ସାଙ୍ଗେ ସାଙ୍ଗେ ତୋ ପାଖକୁ ପଳେଇ ଆସିବ। ଯା, ମୁଁ ତୋତେ ଏଇ ବର ଦଉଛି। ବନଦେବୀ ଏତିକି କହିକି ଅଦୃଶ୍ୟ ହେଇଗଲେ। ମୁହଁରେ ହସ ଖେଳିଗଲା। କହିଲା, ମୋ ଆୟୁଷ ଅଧା ଯାଉ ପଛେ, କିନ୍ତୁ ମୋ ସ୍ତ୍ରୀ ବଞ୍ଚୁ। କଲା କ'ଣ? ବ୍ରାହ୍ମଣ ଯୁବକ ହାତରେ ଟିକେ ପାଣି ଧରିଲା। କହିଲା, ହେ ଧର୍ମ ଦେବତା ସାକ୍ଷୀ ରହିଲ, ଯଦି ମୁଁ ଠିକ ବ୍ରାହ୍ମଣ ଯୁବକ ହେଇଥାଏ, ବନଦେବୀଙ୍କ କଥାରେ ମୁଁ କହୁଛି, ଏଇ ପାଣି ଧରିଛି ହାତରେ, ମୋ ଆୟୁଷରୁ ଅଧା ମୋ ସ୍ତ୍ରୀକି ଦେଇ ଦିଅନ୍ତୁ ଏବଂ ସିଏ ବଞ୍ଚୁ। ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ। ଏହା କହିକି ପାଣି ଚଳାଟା ଯେତେବେଳେ ଛାଟିଦେଲା ସ୍ତ୍ରୀ ଉପରକୁ, ଆଖି ମଳି ମଳି ସ୍ତ୍ରୀ ଉଠିକି ବସିଲା। ହଁ, ସ୍ତ୍ରୀ ତ ଏତେ କଥା ଜାଣିନି ଯେ ମରି ଯାଇଥିଲା ପୁଣି ବଞ୍ଚିଲା ବୋଲି। ଏ ବ୍ରାହ୍ମଣ ଯୁବକ ବି କିଛି କହିଲାନି। ହଁ, କାହିଁ କହିବ, ତା ମନ ଦୁଃଖ ହବ। ଯଦି ତା ସ୍ତ୍ରୀ କହିବ, ମୁଁ ତ ମରିଯାଇଥିଲେ ମରିଯାଇଥାନ୍ତି, ତମେ କାହିଁକି ମୋତେ ଅଧା ଆୟୁଷ ଦଉଥିଲ? ନାଇଁ, ତା ମନ ଦୁଃଖ ହବ। ଇଏ କିଛି କହିଲାନି। ସ୍ତ୍ରୀ ଉଠିଲା, କହିଲା, କ'ଣ ହେଲା? ମୁଁ କ'ଣ ଏତେ ସମୟ ଶୋଇପଡ଼ିଥିଲି? କହିଲା, ହଁ, ବାଟ ଚାଲୁଥିଲୁ ତ ବାଧା ଲାଗିଲା, ଶୋଇପଡ଼ିଲୁ। ଚାଲ ଯିବା, ଚାଲ। ଉଠିଲେ ସ୍ୱାମୀ ସ୍ତ୍ରୀ, ପୁଣି ଚାଲି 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 ଚାଲିଲେ ଜଙ୍ଗଲ ଭିତରେ। ଆଜ୍ଞା, ଜଙ୍ଗଲ ଭିତରେ ଯାଉଁ ଯାଉଁ ଗୋଟିଏ ଉଦ୍ୟାନ ଭଳିଆ ଜାଗା, ସେଇଠି ଗୋଟିଏ କୂଅ ଅଛି, ସେଇଠି ଯାଇକି ପହଞ୍ଚିଲେ। ଯଦି ପହଞ୍ଚିଲେ, ଏ ସ୍ତ୍ରୀଟି ଚାରିଆଡ଼କୁ ଅନେଇଲା, କହିଲା ହେ ଭୋକ ହେଲାଣି। ହଉ ଠିକ୍ ଅଛି, ମୁଁ ଯାଉଛି ଖାଇବାକୁ ଆଣିବି, ତୁ ଏଇଠି ବସ, ମୁଁ ଯାଉଛି ବଜାରରୁ ଖାଇବା କିଣି ଆଣେ। ବ୍ରାହ୍ମଣ ଯୁବକ ଗଲେ ଖାଇବା ଆଣିବା ପାଇଁ। ତା ସ୍ତ୍ରୀଟି ସେଇ ଉଦ୍ୟାନରେ ବସିଛି, ଅନେଇଲା ଯେଉଁ କୂଅଟା ଅଛି, ସେ କୂଅ ପାଖରେ ଗୋଟେ ଛୋଟା ଯୁବକଟେ ବସିଛି। ତା ଗୋଡ଼ଟା ଛୋଟା, କିନ୍ତୁ ତା ରୂପଟି ଭାରି ସୁନ୍ଦର। ଇଏ ବ୍ରାହ୍ମଣର ସ୍ତ୍ରୀ ଇଏ ଅନେଇଲା, କହିଲା ଆରେ ଇଏ ତ ଦେଖିବାକୁ ଭାରି ସୁନ୍ଦର। ତାକୁ ଡାକିଲା, କହିଲା ଟିକେ ଆସିଲ। ଏ ଛୋଟା କହିଲା ମୁଁ ପା ଚାଲିପାରୁନି, ମୁଁ ଯିବି କେମିତି? କହିଲା ଠିକ୍ ଅଛି, ମୁଁ ଯାଉଛି ତମ ପାଖକୁ। ଇଏ ଏଠୁ ତା ପାଖକୁ ଆସିଲା। ଚାରିପଦ କଥା ହେବା ଭିତରେ ଏତେ ତା କଥାରେ ଇଏ ବଶୀଭୂତ ହେଇଗଲା, ମୋହି ହେଇଗଲା ତା କଥାରେ। କହିଲା ଶୁଣ, ତମେ ଛୋଟା, ତମେ କ'ଣ ସତରେ ଚାଲିପାରିବନି? କହିଲା ନାଇଁ, ମୁଁ ଚାଲିପାରିବିନି, ଆଉ ସବୁ କିଛି ଯେତେ କାମ ଯେତେ କଥାବାର୍ତ୍ତା ସବୁ କରିପାରିବି, କିନ୍ତୁ ମୁଁ ଚାଲିପାରିବିନି। କହିଲା ହଉ ଠିକ୍ ଅଛି, ତମେ ମୋ ସାଙ୍ଗରେ ଯିବ? କହିଲା କ'ଣ? ନା ମୁଁ ତମକୁ ଭଲ ପାଏ, ତମେ ମୋ ସାଙ୍ଗରେ ଯିବ, ମୋ ପାଖରେ ରହିବ? ଛୋଟା ହଁ ମାରିଲା, କାହିଁକିନା ମାଗଣାରେ ଖାଇବାକୁ ମିଳିବ ନା, କୂଅ ମୂଳଟାରେ ବସିଛି। କହିଲା ହଁ ଯିବି। ଏ ସ୍ତ୍ରୀର ପାପ ଆଶା ରହିଲା ଏ ଛୋଟା ପ୍ରତି। ଯେତେବେଳେ ବ୍ରାହ୍ମଣ ଯୁବକ ଖାଦ୍ୟ ଧରିକି ଫେରିଲା, ଆସ ଖାଇବା ଆସ, ତା ସ୍ତ୍ରୀଟି କହୁଛି ଆମେ କେମିତି ଏକା ଖାଇବା, ଛୋଟାଟା ବସିଛି ପରା ଦେଖୁନା, ତାକୁ ଖାଇବାକୁ ଦିଅ। ଗୋଟିଏ ଭାଗ ତାକୁ ମଧ୍ୟ କାଢ଼ିକି ଖାଇବାକୁ ଦେଲେ। ଖାଇସାରିଲା ପରେ ତା ସ୍ତ୍ରୀଟି ତା ସ୍ୱାମୀକି କହୁଛି, କହିଲା ଏଇଠି ଶୁଣିଲଣି ନା କ'ଣ, ଇଏ ତ ଛୋଟା ଲୋକଟା, ଉଠି ପାରୁନି, କୁଆଡ଼େ ଯା ଆସ କରିପାରୁନି, ଆଉ ତମେ ଯଦି କହନ୍ତ ଆମେ ଆକୁ ଆମ ସାଙ୍ଗରେ ନେଇଯାଆନ୍ତେ, ଆମେ ଯୁଆଡ଼େ ଯାଉଛନ୍ତି ତୀର୍ଥ ବୁଲିବାକୁ ଆମ ସାଙ୍ଗରେ ସିଏ ବୁଲନ୍ତା। ଆରେ ସିଏ ଛୋଟାଟା ଚାଲିପାରିବନି, ତାକୁ ନେବା କେମିତି? ସ୍ତ୍ରୀ କହିଲା ତମେ କାହିଁ ବ୍ୟସ୍ତ ହେଉଛ, ଗୋଟେ ପେଡ଼ିରେ ତାକୁ ପୂରେଇ ଦେଇକି ମୁଁ ମୁଣ୍ଡେଇକି ନେଇକି ଯିବି। ଦେଖନ୍ତୁ, ସ୍ତ୍ରୀର ଚରିତ୍ର ନଷ୍ଟ ହେଇଗଲେ ସେ ଯାହାକୁ ଭଲ ପାଉଛି ତା ପାଇଁ କେତେ ତ୍ୟାଗ କରିପାରେ। ଦେଖନ୍ତୁ, କହିଲା ମୁଁ ମୁଣ୍ଡେଇକି ତାକୁ ନେଇକି ଯିବି, ତମେ ବ୍ୟସ୍ତ ହୁଅନି। ବ୍ରାହ୍ମଣ ଯୁବକ କହିଲା ଠିକ୍ ଅଛି, ସେ ତ ଦବନି ନା, ତା ମନରେ କଷ୍ଟ ଦବନି। କହିଲା ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ତମେ କର। ହେଲା, ଗୋଟେ ପେଟିଟେ ଆଣିଲା, ସେ ପେଟି ଭିତରେ ତାକୁ ପୂରେଇଲା, ଛୋଟାକୁ ମୁଣ୍ଡେଇଲା, ମୁଣ୍ଡେଇକି ବ୍ରାହ୍ମଣର ସ୍ତ୍ରୀ ଚାଲିଲା। ଚାଲିଲା ମାନେ କିଛି ବାଟ, କିଛି ବାଟ ଗଲା ପରେ ଆଉ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ବ୍ରାହ୍ମଣ ସ୍ତ୍ରୀ ଅନେଇଲା, ଦେଖିଲା ଗୋଟିଏ କୂଅ ଅଛି। ଡାକିଲା ତା ସ୍ୱାମୀକୁ, କହିଲା ଟିକେ ପେଟିଟା ଧରିଲ ମୋ ମୁଣ୍ଡରୁ ଏ ତଳେ ରଖିବା। ପେଟି ରଖି ସାରିଲା ପରେ କେତେ ଚାଲାକ ଆଜ୍ଞା, ତା ସ୍ୱାମୀକି କହିଲା ଏଇଠି ଶୁଣିଲନି? କହିଲା କ'ଣ? କହିଲା କୂଅ ଭିତରୁ କ'ଣ ଗୋଟେ ଶବ୍ଦ ଶୁଭୁଛି ମ। ବ୍ରାହ୍ମଣ ଯୁବକ କହିଲା କାହିଁ ନାହିଁ ତ। କହିଲା ହଁ ତମେ ଭଲ କି କାନେଇନା, କାନା କାନା, ତା ଭିତରୁ ଗୋଟେ ଶବ୍ଦ ଶୁଭୁଛି, କାନା। କହିଲା କାହିଁ ନାହିଁ ତ। କହିଲା ଦେଖୁନ ତା ଭିତରେ କିଏ ଗୋଟେ ପଡ଼ିଯାଇଛି କ'ଣ ଦେଖୁନ। ବ୍ରାହ୍ମଣ ଯୁବକ ଯେତେବେଳେ ଯାଇକି ଏମିତି ନଇଁକି କୂଅ ଭିତରେ ଦେଖୁଛି କିଏ ପଡ଼ିଯାଇଛି ବୋଲି, ତା ସ୍ତ୍ରୀ ପଛପଟରୁ ଗୋଡ଼ ଦୁଇଟା ଟେକିକି ଏମିତି ପକେଇଦେଲା କୂଅ ଭିତରେ। ଯେତେବେଳେ କୂଅ ଭିତରେ ପଡ଼ିଲା, ଆସିଲା ପେଟିକି ଖୋଲିଲା, ଏ ଛୋଟାକୁ କହିଲା ଆଉ କାହିଁ ଚିନ୍ତା କରୁଛ, ବ୍ରାହ୍ମଣ କୂଅ ଭିତରେ, ଚାଲ ତମର ମୋର ପଳେଇବା। କହିଲା ମୋତେ ଏମିତି ମୁଣ୍ଡେଇକି ନବଟି? କହିଲା ହଁ ମୁଁ ମୁଣ୍ଡେଇକି ତମକୁ ନେବି, ଯୋଉଠି ଆମେ ରହିବା ଘର ନେଇକି ରହିବା, ଅସୁବିଧା କ'ଣ, ଚାଲ। ଛୋଟା ଖୁସି, ଏ ବ୍ରାହ୍ମଣର ସ୍ତ୍ରୀ ଖୁସି। ଛୋଟାକୁ ସେ ପେଟିରେ ପୂରେଇଲା, ମୁଣ୍ଡରେ ମୁଣ୍ଡେଇଲା, ଚାଲିଲା। ଆଜ୍ଞା, ବିଶ୍ୱାସେ ନୈବ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୂଳେ ଶୁଚଃ, ଯିଏ କହିଛନ୍ତି ଠିକ କଥା କହିଛନ୍ତି। ନେଇକି ଚାଲିଲା, ଯାଇ ପହଞ୍ଚିଲା ରାଜାଙ୍କର ରାଜ ଦରବାର ପାଖାପାଖି। ସେଇଠି କୋଉଠି ଗୋଟେ ଘର ନେଇକି ଦିହାଙ୍କ ରହିବେ। ହଁ, ଯେତେବେଳେ ମୁଣ୍ଡେଇକି ଯାଉଛି ଏ ପେଟିଟା, ସେ ରାଜାଙ୍କର ସିପାହୀ ଯିଏ, ତାଙ୍କର ନଜର ପଡ଼ିଲା। କହିଲା କି ଗୋଟେ ସ୍ତ୍ରୀ ଲୋକଟେ ଏଡ଼େ ବଡ଼ ପେଟିଟେ କ'ଣ ମୁଣ୍ଡେଇକି ଯାଉଛି, କ'ଣ ନେଉଛି ଏ ପେଟିରେ? ଅଟକେଇ ଦେଲେ। କହିଲା ଏଇ ର ର ର, ଓହ୍ଲା, ସେ ପେଟି ତଳକୁ ଓହ୍ଲା। ଏ ଯେତେବେଳେ ପେଟିଟାକୁ ତଳକୁ ଓହ୍ଲେଇଲା, କହିଲା ଖୋଲ, ତା ଭିତରେ କ'ଣ ଅଛି? ଖୋଲିଲା ବେଳକୁ ଜଣେ ମଣିଷ ଶୋଇଛି। କହିଲା ଇଏ କିଏ? କହିଲା ହଁ ସିଏ ମୋ ସ୍ୱାମୀ। ସେମିତି କ'ଣ କହୁଛ, ଛୋଟା ବୋଲି ମୁଁ ତାକୁ ମୁଣ୍ଡେଇକି ନେଉଛି। କହିଲା ନାଇଁ ନାଇଁ, ତମ ରାଜାଙ୍କ ପାଖକୁ ଚାଲ, ବିଚାର ହବ। ଯେତେବେଳେ ରାଜାଙ୍କ ପାଖକୁ ନେଇଗଲେ, ରାଜା ପଚାରିଲେ ଏ ଛୋଟା କିଏ? ନା ଇଏ ମୋ ସ୍ୱାମୀ ଆଜ୍ଞା। ସେ ଛୋଟା ହେଲା କେମିତି? ନା ତା ଭାଇ ତାକୁ ବାଡ଼େଇକି ଛୋଟା କରିଦେଇଛି, ତାରି ଡରରେ ପରା ମୁଁ ଆଙ୍କୁ ନେଇକି ବୁଲୁଛି ଆଜ୍ଞା। ସ୍ତ୍ରୀ ଲୋକଟି କହୁଛି, ଆଉ କେଉଁ ମୁହୂର୍ତ୍ତରେ ଆସିକି ଯଦି ଏଠି ପହଞ୍ଚିଯିବ ଆଉ ଆଙ୍କୁ ସିଏ ଜୀବନରେ ମାରିଦେବ। ମୋ ସ୍ୱାମୀକି ବଞ୍ଚେଇବା ପାଇଁ ପରା ମୁଁ ବୁଲୁଛି ଆଜ୍ଞା ଚାରିଆଡ଼େ। ରାଜାକୁ ବିକଳ ଲାଗିଲା, ଦୟା କଲେ ରାଜା। କହିଲେ ଶୁଣ, ତମେ ଚଳିବ କେମିତି? କହିଲା କିଛି ନାହିଁ ଆଜ୍ଞା। କହିଲା ଏଇ ଗାଁଟାକୁ ମୁଁ ତମ ନାଁରେ କରିଦେଉଛି, ଏ ଗାଁରେ ରୁହ, ଏଇ ଗାଁରୁ ଯାହା ମିଳିବ ତମେ ଆରାମରେ ଚଳ, ହେଲା। ଆଉ ଯଦି ତମ ସେଇ ଯେଉଁ ଛୋଟାର ଭାଇ ଯଦି ଆସେ ମୋତେ ଖବର କରିବ, ମୁଁ ତା ଫାଶୀ ଦେଇଦେବି, ହେଲା। ଇଏ ରହିଲା, ବ୍ରାହ୍ମଣୀ ରହିଲା ଏବଂ ଛୋଟା ରହିଲେ, ଆରାମରେ ରହିଲେ। ଏଇ ଯେଉଁ କୂଅ ଭିତରେ ପଡ଼ିଥିଲା ବ୍ରାହ୍ମଣ ଯୁବକ, ଜଣେ ସାଧୁ ଆସିକି ତାକୁ ଏଠୁ ଉଦ୍ଧାର କଲେ। ଇଏ ବ୍ରାହ୍ମଣ ଯୁବକ ଯାଉଁ ଯାଉଁ ପହଞ୍ଚିଲା ସେଇ ରାଜ୍ୟରେ। ଯେତେବେଳେ ପହଞ୍ଚିଲା, ଇଏ ବ୍ରାହ୍ମଣର ସ୍ତ୍ରୀ ଯେତେବେଳେ ଅନେଇ ଦେଲା ବ୍ରାହ୍ମଣ ଯୁବକ ଆସୁଛି, କହିଲା ହେ ଇଏ ତ ମୋତେ ଧରା ପକେଇଦବ। ସାଙ୍ଗେ ସାଙ୍ଗେ ଯାଇକି ରାଜାଙ୍କୁ କହିଲା, ମଣିମା ମଣିମା, ସେ ଯିଏ ବାଡ଼େଇକି ଛୋଟା କରିଦେଇନାହାନ୍ତି ମୋ ସ୍ୱାମୀକି, ସିଏ ପୁଣି ଆଇଲେଣି ଆଜ୍ଞା, ମାରିଦେବେ। ରାଜା କହିଲେ କିଏ ସିଏ? ଚିହ୍ନେଇ ଦେଲା, ନିଜ ସ୍ୱାମୀକୁ ଚିହ୍ନେଇ ଦେଲା। ରାଜା ଆଦେଶ ଦେଲେ, ସେଇ ଯେଉଁ ଲୋକଟି ଆସୁଛି ତାକୁ ଧରିକି ନେଇଯାଅ, ବନ୍ଦୀ ଘରେ ରଖି ଫାଶୀ ଦେଇଦିଅ, ଯା। ବ୍ରାହ୍ମଣ ଯୁବକ ଚିନ୍ତା କଲା, ଆରେ ମୋତେ ଫାଶୀ ହବ, ମୁଁ କ'ଣ ଅପରାଧ କରିଛି? କହିଲା ଓହୋ, ମୋତେ କୂଅକୁ ପେଲି ଦେଇକି ଏମିତି ଚାଲିଛି। ହଉ। ରାଜ ଦରବାର ଭିତରେ ବ୍ରାହ୍ମଣ ଯୁବକ ଠିଆ ହେଇଛି, ତା ସ୍ତ୍ରୀ ଠିଆ ହେଇଛି, ସେ ଛୋଟା ବସିଛି, ଦରବାରରେ ସମସ୍ତେ ପୁରିଛନ୍ତି। ଏଇଠି ବ୍ରାହ୍ମଣ ଯୁବକ କହିଲା, ହେ ମହାରାଜ, ମୋତେ ଯଦି ଆପଣ ଫାଶୀ ଦେଇଦେବେ ଦେଇଦିଅନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ଫାଶୀ ନେବା ପୂର୍ବରୁ ମୋ ପାଖରୁ ଯେଉଁ ଜିନିଷଟା ମୋ ସେ ସ୍ତ୍ରୀ ଲୋକଟା ଧାରେ ନେଇଛି, ମୋ ଜିନିଷଟା ମୋତେ ଫେରେଇ ଦିଅ, ମୁଁ ଆଉ ତାଙ୍କ ପଛରେ ବୁଲିବିନି। ରାଜା କହିଲେ ହଁ ନିଶ୍ଚୟ, ଯେଉଁଟା ଧାର ବା କରଜ ତମ ପାଖକୁ ନେଇଛି ସେ ତମକୁ ଫେରେଇବ। କ'ଣ କହୁଛ? ବ୍ରାହ୍ମଣର ସ୍ତ୍ରୀ କହିଛି କ'ଣ, ମୁଁ ତ କିଛି ନେଇନି। କହିଲା କିଛି ନେଇନା? କହିଲା ନାଇଁ। କହିଲା ଯଦି କିଛି ନ ନେଇଛ ତାହେଲେ ସତ୍ୟ କରିକି କହିଦିଅ, ମୋ ପାଖରୁ ଯାହା ନେଇଛ ମୋ ପାଖକୁ ଫେରି ଆସୁ ବୋଲି କହିଦିଅ। କହିଲା ହଁ କହିଦେବି। ତା ହାତକୁ ପାଣି ଟିକେ ଦେଲା, ଏ ସ୍ତ୍ରୀ ଲୋକଟି ହାତରେ ପାଣି ଟିକେ ଧରିଲା, କହିଲା ଦଶ ଦିଗପାଳ ଧର୍ମ ସାକ୍ଷୀ ରହିଲ, ମୋତେ ଯେଉଁ ଜିନିଷଟା ସିଏ ଧାର ଦେଇଛନ୍ତି ସେ ଜିନିଷଟା ମୋ ପାଖରୁ ପଳଉ, ଏଇଆ ତ, ଏଇଆ କହିବି ନା? ହଁ। ସେତିକି ଯେତେବେଳେ କହିଦେଇଛି, ପାଣି ଚଳାଟା ହାତରେ ସେମିତି ଅଛି, ସେଇଠି ଗଡ଼ି ପଡ଼ିଲା, ମରିଗଲା। ରାଜା କହିଲେ କ'ଣ ଏମିତି ହେଲା? ବ୍ରାହ୍ମଣ ଯୁବକ ସବୁ ଘଟଣା ଆମୂଳଚୂଳ କହିଲେ ତା ପାଖରେ। ସବୁ ଶୁଣି ସାରିଲା ପରେ ସିଏ ତ ମଲା, ଏ ଛୋଟାଟିକୁ ନେଇକି ବନ୍ଦୀ ଘରେ ରଖିଲେ। ଆରେ ତୋର ବି ଏତିକି ନାଟ, ତୁ ଛୋଟାଟିଏ, ତୋର ଏତେ ନାଟ, ଚାଲ ବନ୍ଦୀ ଘରେ ରହ। ଏବଂ ସେ ବ୍ରାହ୍ମଣଙ୍କୁ ନିଜ ରାଜ୍ୟରେ ରାଜପୁରୋଧା କରିକି ରଖିଲେ।